ନମସ୍କାର ଦର୍ଶକ ବନ୍ଧୁ, ପିକେ ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଆଜିର ଟପିକ୍ ହେଲା କ'ଣ? ଅଧିକ ଦରମା ପାଇ ବି ଆପଣ ଆର୍ଥିକ ସମସ୍ୟାରେ ରହୁଛନ୍ତି କି? ତେବେ କ'ଣ କରିବାକୁ ହେବ, ଏହି ଭିଡ଼ିଓରେ ଆମେ ସବୁ ଆପଣମାନଙ୍କୁ କହିବୁ। ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଏ ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ। ଅଧିକ ଦରମା ପାଇ ବି ଘରେ ଆର୍ଥିକ ସମସ୍ୟା ଦେଖାଯାଉଛି, ତାହେଲେ ତାହାର ଉପାୟ କ'ଣ? ବ୍ୟବସାୟରୁ ଭଲ ଆୟ ବା ଚାକିରିରୁ ଭଲ ଦରମା ମିଳିବା ସତ୍ତ୍ୱେ ଆପଣଙ୍କ ଅଣ୍ଟିରେ ଧନ ରହୁନାହିଁ କି? ଘରେ ଆର୍ଥିକ ସମସ୍ୟା ଲାଗି ରହୁଛି କି? ତାହେଲେ ଗଣେଶ ଚତୁର୍ଥୀ ଦିନ ଆପଣଙ୍କର ଏହି ସମସ୍ୟା ଦୂର ହୋଇଯିବ। ଆସନ୍ତାକାଲି ବା ସେପ୍ଟେମ୍ବର 13 ହେଉଛି ଗଣେଶ ଚତୁର୍ଥୀ। ଯଦି ଭଲ ଆୟ ସତ୍ତ୍ୱେ ଆପଣଙ୍କର ଆର୍ଥିକ ସମସ୍ୟା ଲାଗି ରହୁଛି, ତାହେଲେ ଆସନ୍ତାକାଲି ଗଣେଶକୁ ପୂଜା କର। ଏଥିପାଇଁ ଟିକେ ଭିନ୍ନ ଢଙ୍ଗରେ ପୂଜା କରିବାକୁ ପଡ଼ିବ, କିଛି ନୀତି ନିୟମ ମାନିବାକୁ ପଡ଼ିବ। ଏକରେ ଭଗବାନ ଗଣେଶ ସିନ୍ଦୁର ପ୍ରିୟ। ତେଣୁ ଆସନ୍ତାକାଲି ଗଣେଶ ଚତୁର୍ଥୀ ତାଙ୍କୁ ପୂଜା କରିବା ସମୟରେ ଏହି ଖାସ୍ ମନ୍ତ୍ର ନିଶ୍ଚିତ ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ହେଉଛି ସିନ୍ଦୁରଂ ଶୋଭନଂ ରକ୍ତଂ ସୌଭାଗ୍ୟଂ ସୁଖବର୍ଦ୍ଧନମ୍ ଶୁଭଦଂ କାମଦଂ ଚୈବ ସିନ୍ଦୁରଂ ପ୍ରତିଗୃହ୍ୟତାମ୍ ଓଁ ଗଂ ଗଣପତୟେ ନମଃ। ଧ୍ୟାନ ରଖନ୍ତୁ, ଏହି ମନ୍ତ୍ରଟି ପଢ଼ିଲା ବେଳେ ଆପଣ ଗଣେଶଙ୍କ ମୁଣ୍ଡରେ ସିନ୍ଦୁର ଲଗାଇବେ। ମନ୍ତ୍ର ପଢ଼ା ସରିଲା ପରେ ସେଇ ସିନ୍ଦୁରକୁ ନିଜ କପାଳରେ ଲଗାନ୍ତୁ, ଆପଣଙ୍କ ସମସ୍ୟା ଟଳିଯିବ। ଦୁଇରେ ଗଣେଶଙ୍କୁ କିଛି ଶମୀପତ୍ର ପ୍ରଦାନ କରନ୍ତୁ ବା ଶମୀପତ୍ର ଚଢ଼ାନ୍ତୁ। ଏହା ସହିତ ଦୁବ ଘାସ, ଖସା ଲଡ଼ୁ, ଘିଅ, ଗୁଡ଼ ମଧ୍ୟ ଅର୍ପଣ କରନ୍ତୁ। ମନେ ରଖନ୍ତୁ, ଦୁବ ଘାସ ଗଣେଶଙ୍କ ଚରଣରେ ନ ରଖି ମସ୍ତକରେ ଲଗାଇଲେ ଭଲ। ଏମିତି କଲେ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବେ। ଏ ନୀତିକୁ ଆପଣ ଅନ୍ୟ ଦିନ ଗୁଡ଼ିକରେ ଆପଣାଇ ପାରିବେ। ତିନିରେ ଯଦି ଆପଣ ଗଣେଶଙ୍କ ନିକଟରେ ନିଜ ସୁଖ ପାଇଁ କାମନା କରୁଛନ୍ତି ତ, ତାହେଲେ ଇଦଂ ଅକ୍ଷତଂ ଓଁ ଗଂ ଗଣପତୟେ ନମଃ ମନ୍ତ୍ର ଜପ କରି ଅରୁଆ ଚାଉଳ ଅର୍ପଣ କରନ୍ତୁ। ଯଦି ଆପଣ ଚାକିରିରେ ପଦୋନ୍ନତି ଚାହୁଁଛନ୍ତି, ତେବେ ଶ୍ରୀ ଗଣାଧିପତୟେ ନମଃ ମନ୍ତ୍ର ଜପ କରନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଆପଣଙ୍କର ପଦୋନ୍ନତି ହେବାର ଯୋଗ ଫିଟିଯିବ। ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ। କିପରି ଲାଗିଲା, ନିଶ୍ଚୟ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ମଧ୍ୟ। ଯଦି ଏହିପରି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।